ଜୀବନ ବାରମ୍ବାର ଜ୍ୟୋତିଙ୍କୁ କହୁଥିବେ ଯେ ଛାଡ଼ପତ୍ର କାଗଜରେ ଦସ୍ତଖତ କର, କିନ୍ତୁ ସେ କରୁନଥିବେ ଏବଂ ତାପରେ ସେ ରାଗିଯାଇ କହିବେ, ତୁମେ ଗୋଟେ ପାଗଳ, ତୁମେ ଦୁଇ ଭଉଣୀ ଯାକ ପାଗଳ। ଏବଂ କାଗଜଟି ଜ୍ୟୋତିଙ୍କ ହାତରେ ଦେଇ କହିବେ, ଯାହା ଇଚ୍ଛା ତୁମର ତୁମେ ସେଇଆ କର। ଏବଂ ଏହା କହି ରାଗି ଚାଲିଯିବେ ଜୀବନ ସେଠାରୁ। ସେତେବେଳେ ଜ୍ୟୋତି ବି କହିବେ, ହଁ, ମୋତେ ଯାହା ଠିକ୍ ଲାଗିବ ମୁଁ ସେଇଆ କରିବି, ମୁଁ ତୁମ ଅନୁମତି ପାଇଁ ଅପେକ୍ଷା କରିବି ନାହିଁ। ତାପରେ ମାନସୀ ହାତ ଯୋଡ଼ି କହିବେ ଜ୍ୟୋତିଙ୍କୁ, ଜ୍ୟୋତି ମୋ ମା, ତୁ ଏଇଥିରେ ଦସ୍ତଖତ କରିଦେ ଏବଂ ମୋତେ ତୋଠୁ ଟିକେ ମୁକ୍ତି ଦେ, ଦୟାକରି ତୁ ଏଥିରେ ଦସ୍ତଖତ କର ଏବଂ ଛାଡ଼ପତ୍ର ଦେ। ତାପରେ ଜ୍ୟୋତିଙ୍କ ଆଖିରେ ଧାର ଧାର ଲୁହ ଆସିବ। ସେ ଡିଭୋର୍ସ ପେପର ଦେଖି ସେ ଯେଉଁଠି ଦେଖିବେ ଯେ ସାନବାବୁ ସେଥିରେ ଜୀବନ ତାଙ୍କ ନାଁରେ ସିଗ୍ନେଚର କରିଛନ୍ତି ଏବଂ ସେ କହିବେ, ସାନବାବୁ, ମୁଁ ଜାଣିଛି ତୁମେ ଛାତିରେ ପଥର ରଖି ଏଥିରେ ଦସ୍ତଖତ କରିଛ। ମୁଁ ବି ଅସହାୟ। ତୁମର ଅପରେସନ୍ ନ ହେବା ଯାଏଁ ମୁଁ ତୁମକୁ କୌଣସି ପ୍ରକାର ସତ କଥା ଖୋଲି କହିପାରିବି ନାହିଁ ଏବଂ ମହାଦେବଙ୍କ ରାଣ ଖାଇ କହୁଛି, ଏଇ କାଗଜକୁ ମୁଁ ପୋଡ଼ି ଜାଳି ପାଉଁଶ କରିବି। ଅଂଶ ଏବଂ ଅପା ଦୁଇ ଜଣଙ୍କୁ ଏଇ ଘରୁ ତଡ଼ି ମୁଁ ବାହାର କରିବି। ତେବେ ଦର୍ଶକ ବନ୍ଧୁ, ଦେଖାଯାଉ ଜ୍ୟୋତି ତାଙ୍କର ମିଶନରେ ସକ୍ସେସ୍।